ଭେଣ୍ଡି ଏମିତି ଏକ ଜିନିଷ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ଲାଗିଥାଏ। ସମସ୍ତେ ଚାହାନ୍ତି ଭେଣ୍ଡିର ନୂଆ ନୂଆ ରେସିପି ବନେଇ ଖାଇବା ପାଇଁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡିର ଏକ ନୂଆ ରେସିପି ନେଇ ଆସିଛି। ଆକୁ ଆପଣ ଘରେ ଥିବା ମସଲାରେ ଭଲ ଭାବରେ ବନେଇକି ଖାଇପାରିବେ। ଦେଖିପାରୁଥିବେ କଲର୍ କେତେ ଭଲ ଆସିଛି, ରେଷ୍ଟୁରାଣ୍ଟ ଭେଣ୍ଡି ବି ଆ ପାଖରେ ଫିକା ପଡ଼ିଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କ'ଣ କରିଛି, 300 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି, ଧୋଇକି ଗୋଟେ ଶୁଖା କନାରେ ପୋଛି ଦେଇଛି। କାଟିବା ଆଗରୁ ଆପଣ ଧୋଇ ନେବେ, ନହେଲେ ଭେଣ୍ଡି ଯଦି କାଟିବା ପରେ ଧୋଉଛନ୍ତି ଲାଳୁଆ ହେଇଯାଇଥାଏ। ଏବେ ଆମେ କ'ଣ କରିବା, ସବୁ ଭେଣ୍ଡିକୁ କାଟି ନେବା। ମୁଁ ମିଡ଼ିୟମ୍ ପିସ୍ରେ ରଖି ଭେଣ୍ଡିକି କାଟୁଛି। ଆମେ ଯେଉଁ ତରକାରୀ ବନେଇବା, ଭେଣ୍ଡି ମସଲା ଟିକିଏ ବଡ଼ ରଖିଲେ ତରକାରୀଟି ଆମର ଭଲ ଟେଷ୍ଟ ଲାଗିବ ଆଉ ଭଲ ମଧ୍ୟ ଦେଖାଯିବ। ଦେଖିପାରୁଥିବେ ଏଠି ମୁଁ ସବୁ ଭେଣ୍ଡିକୁ କାଟି ନେଉଛି। ଏଠି ମୁଁ ସବୁ ଭେଣ୍ଡିକୁ କାଟି ସାରିଲାଣି। ଆପଣ ଭେଣ୍ଡିକୁ କାଟି ସାରିଲା ପରେ କେବେ ବି ଧୋଇବେନି, ନହେଲେ ଆମ ତରକାରୀଟି ଲାଳୁଆ ଲାଗିଥାଏ। ଏବେ ଆମେ ମସଲା ବନେଇବା, ସେଥିପାଇଁ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ମୁଁ କ'ଣ କରିବି, 3 ଚାମଚ ଦହି ଦେଇଦେବି। 3 ଚାମଚ ଦହିରେ ମୁଁ ଏଠି ଦେଇଦେଉଛି 1/2 ଚାମଚରୁ ଟିକିଏ କମ୍ ଲଙ୍କା ଗୁଣ୍ଡ, 1/2 ଚାମଚ ମୁଁ ଦେଇଦେଉଛି ଧନିଆ ପାଉଡ଼ର, 1/2 ଚାମଚ ମୁଁ ଦେଇଦେଉଛି ଜିରା ପାଉଡ଼ର, 1/2 ଚାମଚ ଏଠି ଆମେ ଦେଇଦେବା ଗରମ ମସଲା, ଆଉ 1/2 ଚାମଚରୁ ଟିକିଏ କମ୍ ଏଠି ଦେଇନେଉଛି ହଳଦୀ ଗୁଣ୍ଡ। ସବୁ ଏଠି ଆମେ ସବୁ ମସଲା ଦେଇସାରିଲେଣି। ଏବେ କ'ଣ କରିବା, ସବୁ ମସଲାକୁ ଭଲ ଭାବରେ ଟିକିଏ ଫେଣ୍ଟି ନେବା। ଆପଣ ଭଲ ଭାବରେ ଫେଣ୍ଟିବେ, ଯେମିତି ଦହିଟି ଆମର ଖଣ୍ଡ ରହିନଥାଏ, ମସଲା ସହିତ ଭଲ ଭାବରେ ମିଶି ଯାଇଥାଏ। ଦେଖିପାରୁଥିବେ କଲର୍ କେତେ ଭଲ ଆସିଛି। ଏବେ ଆମର ମସଲା ପୁରା ରେଡ଼ି ସରିଲାଣି, ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଏଠି କ'ଣ କରିଛି, ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ମୁଁ ଏଠି 2ରୁ 3 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲାଣି, କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇସାରି ମୁଁ କ'ଣ କରିବି, ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ଟିକିଏ ଭଲ ଭାବରେ ଭାଜି ନେବି। ଏଠି ଆପଣ ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ ରଖିକି ଭେଣ୍ଡିକୁ ଟିକିଏ ଭଲ ଭାବରେ ଭାଜି ନେବେ। ଏଠି ଦେଖିପାରୁଥିବେ ଭେଣ୍ଡି ଆମର ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇଆସିଲାଣି, ଆମକୁ ଏତିକି କଲର୍ ଦରକାର। ଏବେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିଦେବା, ସବୁ ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ କାଢି ନେବା। ଦେଖିପାରୁଥିବେ ଆମେ ଏଠି ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ କାଢି ନେଇସାରିଲାଣି। ଏବେ କ'ଣ କରୁଛି, ଗୋଟେ ଆଉ ଗୋଟେ କଡ଼େଇ ବସାଉଛି। କଡ଼େଇରେ 3ରୁ 4 ଚାମଚ ତେଲ ଦେଇଦେବି। ତେଲ ଆମର ଭଲ ଭାବରେ ତାତି ଆସିଲାଣି, 1/2 ଚାମଚ ଜିରା ଦେଇଦେଉଛି, କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ପିଆଜକୁ ଏଠି ଦେଇଦେଉଛି। ଦେଖିପାରୁଥିବେ ମୁଁ ପିଆଜକୁ ପୁରା ଫାଇନ୍ଲି ଚପ୍ କରିଛି ଆମ ତରକାରୀ ଶୀଘ୍ର ହେଇଯିବା ପାଇଁ। ଏଠି ପିଆଜକୁ ଦେଇସାରି ଭଲ ଭାବରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଆମ ପିଆଜର କଲର୍ ଦେଖିପାରୁଥିବେ ଚେଞ୍ଜ ହେଇଆସିଲାଣି। ଏଠି କ'ଣ କରୁଛି, ଆଉ ବେଶୀ ଭାଜୁନି, କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ଦେଇଦେବି। ଯଦି ଏଠି କଞ୍ଚା ଲଙ୍କା ଦେଉଛନ୍ତି ତରକାରୀର ବାସ୍ନା ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। କଞ୍ଚା ଲଙ୍କାକୁ ଦେଇସାରି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ସବୁ ଜିନିଷକୁ ଭାଜି ନେବା। ଦେଖିପାରୁଥିବେ ପିଆଜର କଲର୍, କଞ୍ଚା ଲଙ୍କାର କଲର୍ ପୁରା ଚେଞ୍ଜ ହେଇଆସିଲାଣି। ଏଠି କ'ଣ କରୁଛି, 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। ପେଷ୍ଟ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଅଦା ଆଉ ରସୁଣର ବାସ୍ନା ଯିବା ଯାଏ ଭଲ ଭାବରେ ଟିକେ କଷି ନେବି। ଏଠି ଫ୍ଲେମ୍କୁ ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଜିନିଷକୁ ଭଲ ଭାବରେ ଟିକେ କଷି ନେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏଠି ମୋ ଅଦା ରସୁଣକୁ ଭଲ ଭାବରେ କଷି ସାରିଲାଣି, କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ଟମାଟୋକୁ ଏଠି ଦେଇଦେବି। ଟମାଟୋକୁ ଦେଇସାରି ସବୁ ଜିନିଷ ସହିତ ଭଲ ଭାବରେ କଷି ନେବି। ଆପଣ ଚାହିଁଲେ ଏଠି ଟମାଟୋର ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ଦେଖିପାରୁଥିବେ ଟମାଟୋକୁ ଦେଇସାରି ମୁଁ ଭଲ ଭାବରେ କଷି ନେଇ ସାରିଲାଣି, ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଏଠି କ'ଣ କରୁଛି, ଟେଷ୍ଟ ଅନୁସାରେ 1 ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରି ଆକୁ ଭଲ ଭାବରେ ଟିକେ ମିଶେଇ ନେବି। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ କଷି ସାରିଲାଣି, କଲର୍ ଧୀରେ ଧୀରେ ଚେଞ୍ଜ ହେଇଆସିଲାଣି। ଲୁଣ ଦେଇଛେ, ଟମାଟୋ ଆମର ସଫ୍ଟ ବନିଯିବ। 1 ଚାମଚ ପାଣି ଦେଇଦେବା, ପାଣି ଦେଇସାରି ଭଲ ଭାବରେ ଟିକେ ମିଶେଇ ନେବା। ଏଠି ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେଇ ସାରିଲାଣି। ମସଲା ସିଝିବା ପାଇଁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ି ଦେଉଛି।
एठि 3 मिनिट हे सल्लाणी कभर काढि नउची देखि परथिबे मसला हमर टिके भल्ला रहै आसलाणी एबे कोन करबा बिना कभर रे एही परि मसला को 2 मिनिट पई कसिनबा एठि मसला भल्ला रे कसि सल्लाणी आमे जो आगुरु मसला बनै कि रखिथिले मसला को एठि दे दबा दही मसला को जेत्तो बळे आपण दही मसला देउचंदी कंटीन्यूअसली लो टू मीडियम फ्लेम रे मसला को गोटे रु 2 मिनिट पई कसि नेबे जदि न कसिबे दही हमर फाटी जायथे देखि परथिबे कलर केते भल आसलाणी मु गोटे रु 2 मिनिट पई हबो भल हबरे मसला को कसि नेजी एबे हमरे सब मसला सिझिया पई एथि कोन करबी कभर करिकी 2 मिनिट छाडी देबी फ्लेम को एथि मीडियम रखिबे एथि 2 मिनिट हे सल्लाणी मु कभर काढि नउची मसलार कलर देखि जानि परथिबे मसला केते भल आबर हे जाइची तेल हमर पूरा ऊपर भासलाणी एबे कोन करबी सब मसला को टिके भल आबर कसि नेबी 2 चम्मच मेथि पानी दे दउची पानी देले जदि आमे सुखला मसला देजे सिझि नथिबो भल आबर टिके सिझि जीवो एथि पानी दे सारी मसला को कसि नेजी मसलार कलर आहुरी भल आसलाणी मसला को आमे अधिका कसिबानी एथि आमे कोन करबा भाजिकी रखिथिबा भेंडी को देदबा जदि आपण एथि चाहिबे आलू मध्ये भाजिक एथि यूज करि परिबे भेंडी सहित मेटि खाली भेंडी करूची भेंडी को दे सारी लो टू मीडियम फ्लेम रे 2 मिनिट पई मसला सहित भल भाबरे कसि नेबी जदि आपण एथि पानी देबेनी फास्ट 2 मिनिट पई भल भाबटी कसि नेबे जेंति मसला भेंडी सहित भल भाबरे मिसि जीवो देखि परथिबे तेल केते भल भाबरे भाललाणी आम मसला भेंडी सहित भल भाबरे मिसिलाणी एथि आपण जेतिकि ग्रेवी चाहुथिबे सेतिकि कोन करिबे पानी दे देबे आपण को जदि भेंडी मसला रे ग्रेवी दरकार नाही एथि कोन करिबे 2 चम्मच जों पानी दे देबे आ 2 मिनिट पई एही परि कसि नेबे एथि मु टिके ग्रेवी रखुची सेति पई कोन करूची हाफ कप खंडे पानी दे देइची पानी देकि सब जिंस को एथि भल भाबरे मिसै नेइची देखि परथिबे एबे मु कोन करिबी कभर करिकि 3 मिनिट भेंडी मसला फुटिया पाई छाड़ी देबी एथे में जदु कंचा पानी यूज करीचे एथि 3 मिनिट हे सल्लाणी मु कभर काढि नउची एबे आमे बिना कभर रे गोटे रु 2 मिनिट पाई एही परि फुटिया पाई छाड़ी दबा देखि परथबे एथि गोटे रु 2 मिनिट हे सल्लाणी एबे हमर भेंडी मसला पूरा पूरी बनि के रेडी सल्लाणी आकु आपण भात रोटी परटा सहित खाई परिबे जदि मो भिडियोटी आपण मानक पसंद आसी प्लीज लाइक करिबे चैनल ले नुआ थिले सब्सक्राइब करिनेबे कलर देखि त जानि परथिबे केते भलो बनिची आपण थरे त एहाकु निश्चय बनांतु आपण को अनुभूति मो सहित कमेंट सेक्शन रे शेयर करंतु धन्यवाद।